ସେପଟେ ଭାଇ ବାବୁ ଆମର ଏଲିମିନେଟ୍। ଆରେ ଭାଇ ୟାର ଡାଉନ୍ ହେଇଗଲେ ଓଡ଼ି ବିରାଟ ମଧ୍ୟ ଡାଉନ୍, ମୋତେ ଲାଗୁଛି ଏଇ ରାଉଣ୍ଡଟା ମଧ୍ୟ। ଆରେ ୟାର ଢେଙ୍କାନାଳ ପିଲା ଜିତିପାରନ୍ତି ବୋଧେ, ଦେଖାଯାଉ କ'ଣ ହେଉଛି। ମୁଁ ଯାହା ଗେସ୍ କହୁଛି ଆପଣ ବି ଗେସ୍ କରନ୍ତୁ। ତ ସମସ୍ତେ ଭାଇ ଶିଖନ୍ତୁ ଖେଳ, ଦେଖା ଦେଖିଲେ କିଛି ହେବନି। ତ ସାଙ୍ଗସାଥି ଭାଇ ବନ୍ଧୁ ପଢ଼ାପଡ଼ୋଶୀମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, କାହିଁକି ନା ପୁରା ଓପି ଗେମ୍ ପ୍ଲେ। ଆରେ ଭାଇ ୱାନ୍ ଭର୍ସେସ୍ ଟୁ, ଆରେ ଭାଇ ଏପଟେ ଭାଇ ଡାଉନ୍ ଅଛନ୍ତି। ଆରେ ୟାର ବର୍ତ୍ତମାନ ୱାନ୍ ଭର୍ସେସ୍ ୱାନ୍ ଦେଖାଯାଉ, ଡେଭିଲି ଡେଭିଲି ଭର୍ସେସ୍ ଓଡ଼ି ମଣ୍ଟୁ, କ୍ୟାପ୍ଟେନ୍ ଭର୍ସେସ୍ କ୍ୟାପ୍ଟେନ୍। ଓ ଭାଇ ଅଧିନାୟକ ଭର୍ସେସ୍ ଅଧିନାୟକ, ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ନା ମୋତେ ଲାଗୁନି ଭାଇ, ଦେଖାଯାଉ ଆପଣ ଦେଖନ୍ତୁ କିଏ ଯେତିକି କିଏ ହାରୁଛି। ତ ଭାଇ ବର୍ତ୍ତମାନ ଜୋନ୍ ସ୍ରିଙ୍କ ହେଇ ଆସୁଛି, ଏପଟେ ନିଜକୁ ନିଜ ହିଲ୍ କରୁଛନ୍ତି। ଆରେ ୟାର ଡେଭିଲି ଯାହାକି ବହୁତ ବଢ଼ିଆ କ୍ୟାପ୍ଟେନ୍ ଅଛି, ଦେଖାଯାଉ କେହି ଓଡ଼ି ମଣ୍ଟୁ ଅଛନ୍ତି ସାମ୍ନାରେ। ଓ ଭାଇ ତ ପୁରା ଓପିଏଲ୍ ମ୍ୟାଚ୍ ମୋତେ ଲାଗୁଛି ରାଉଣ୍ଡଟା, ଦେଖା ଦେଖନ୍ତୁ ବହୁତ ମଜା ଆସିବ। ଓ ଭାଇ ଫଟାଫଟ ୱାନ୍ ଟ୍ୟାପ୍, ୱାନ୍ ଟ୍ୟାପ୍ ମାରି ଫଟାଫଟ ୱାନ୍ ଭାଇ ଡେଭିଲି। ତ ଯାହାର ଗେମ୍ ପ୍ଲେ ଭଲ ଲାଗିବ ଆପଣଙ୍କୁ ଦେଖିକି ହାସ୍ଟାଗ୍ ଲଗେଇ ଦିଅନ୍ତୁ, କାହିଁକି ନା ଏମାନେ ଓଡ଼ିଶାର ପିଲାମାନେ, ଓଡ଼ିଆ ପିଲାମାନେ। ଆରେ ୟାର ଭାଇ ବହୁତ ବଢ଼ିଆ, ଦେଖ ଭାଇ ହେଡ୍ ପୁରା ପୁରୀ ଖତମ କରିଦେଲେ ହେଡ୍ ମାରିକିରି ଡେଭିଲି, ଯାହାକି ବହୁତ ବଢ଼ିଆ କଥା, ଖତମ କରିକି ଲଲିବଡ଼ ମାରିଲେ ବହୁତ ବଢ଼ିଆ କଥା। ତ ଯେଉଁମାନେ ଚାହୁଁଛନ୍ତି ଖେଳିବା ପାଇଁ ଏମିତି କଷ୍ଟ ମ୍ୟାଚ୍, ତ ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ, ମାନେ କଣ୍ଟାକ୍ଟ ମିନ୍ସ କ'ଣ ମେସେଜ୍ କରନ୍ତୁ। ମୁଁ ମୋ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାହାକି ଆପଣମାନେ ମୋତେ ଇଜିଲି ମେସେଜ୍ କରିପାରିବେ ଆଉ ଆପଣମାନେ ଖେଳିପାରିବେ। କେବଳ ଆପଣମାନଙ୍କ ଗୋଟେ ମାତ୍ର କଷ୍ଟମ୍ କାର୍ଡ଼ ହିଁ ଖର୍ଚ୍ଚ ହେବ ଆଉ କିଛି ନାହିଁ। ତ ଆପଣମାନଙ୍କ ଟ୍ୟାଲେଣ୍ଟ, ଆପଣଙ୍କ କଳା ଆଉ ଆପଣଙ୍କ ପ୍ରତିଭା ଦେଖିବ ସାରା ଓଡ଼ିଶା, ଯାହାକି ଏମାନଙ୍କ ଦେଖୁଛନ୍ତି। ତ କେବଳ ମୁଁ ଦେଖୁନି, ତ ଭାଇ ଦେଖନ୍ତୁ ଯେଉଁମାନେ ନୂଆ ନୂଆ ଖେଳୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଯେଉଁମାନେ ନୂଆ ନୂଆ ଇନଷ୍ଟଲ୍ କରୁଛନ୍ତି ଫ୍ରି ଫାୟାର୍, ତ ଦେଖନ୍ତୁ ଶିଖନ୍ତୁ ଭାଇ, ଖାଲି ଦେଖିଲେ କିଛି ହେବନି, ଶିଖନ୍ତୁ ବହୁତ କିଛି କଥା। ତ ମୁଁ ମଧ୍ୟ ଏତେ ଭଲରେ ୱାଲ୍ ପକେଇ ପାରୁନି, କାହିଁକିନା ମୁଁ 4-5 ମାସ ପ୍ଲେୟାର୍, ମୁଁ ଏତେ ଭଲ ଖେଳିପାରେନି, ଯାହାକି ଏମାନଙ୍କଠୁ ଦେଖିକି ଶିଖୁଛି। ତ ଭାଇ ଦେଖ ଯେତେ କଷ୍ଟମ୍ ଖେଳିବ ସେତେ ଅଭ୍ୟାସ ପ୍ରାକ୍ଟିସ୍ କରିବ, ଟ୍ରେନିଂ ଗ୍ରାଉଣ୍ଡ ଯିବ, ଶିଖିବ। ତ ବହୁତ ବଢ଼ିଆ କଥା ସାର୍ ଏପଟକୁ ଜିନିଷ ଉପରେ। ଆରେ ଭାଇ ଡାଉନ୍ ହୋଇଗଲେ, ସେପଟେ ଦେଖାଯାଉ କ'ଣ ହେଉଛି। ଡେଭିଲ୍ ଡେଭିଲି ଏପଟେ ପୁରା ମଇଦାନ ସଜେଇକି ବସିଛନ୍ତି, ଦେଖାଯାଉ କ'ଣ ହେଉଛି। ରିଭାଇ ମୋତେ ଦିଆଯାଇଗଲା। ତ ବର୍ତ୍ତମାନ ବହୁତ ବଢ଼ିଆ ଖେଳୁଛନ୍ତି ଆମର ଢେଙ୍କାନାଳ ପିଲାମାନେ ଭାଇ, ସେପଟେ ପାରାଦୀପ ପିଲାମାନେ ମଧ୍ୟ କମ୍ ନୁହନ୍ତି, ସେମାନେ ଭାଇ ଲଗାତାର ଜିତିଲେ 3 ରାଉଣ୍ଡ। ବର୍ତ୍ତମାନ ମୋତେ ଲାଗୁଛି ଯଦି ଏମାନେ ଜିତିଲେ ଲଗାତାର 3 ରାଉଣ୍ଡ, କେ ଜାଣି କ'ଣ ହେଉଛି। ଦେଖନ୍ତୁ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ ୟାର, ମଜା କର।
First blood. Double kill.
Triple kill. First blood. Congratulations, ढेकाना पेरा बहुत बढ़िया खेल आगू मध्य में खेलतु तो भाई बढ़िया लगला वीडियो मते मते बहुत लगला भल लगला आपन मन भल लगी आशा करुच जदि भल लगे भाई मैंने सेयर कर दिखाँ सांगसाथी मानक मध्य तो एमती गेम ओपी नहीं आसमी आपको थैंक यू भेरी मच टाटा बाय बाय।